କାରଣ ବନ୍ୟା ବାତ୍ୟା ସବୁ ହେଇଗଲାଣି ବାରିକାନ ସବୁ ପାଣି ପଡ଼ିଲାଣି ଆଉ କ'ଣ କରିବୁ ଆମେ ଆଉ ଆପଣଙ୍କ ଘରରେ କ'ଣ ପାଣି ପଡ଼ୁଛି କି ଆଉ ପାଣି ପୁରା ଭିତରେ ପଶି ଆସିଛି ଭିତରକୁ ପଳେଇଯାଇଛି ଆଉ କେତେ ସମୟ ହେଲା ଆପଣ ଏଠାରେ କାମ କରୁଅଛନ୍ତି 2 ଘଣ୍ଟା ହେଲାଣି ଘଣ୍ଟା 2 ଘଣ୍ଟା ହେଲା ଏପର୍ଯ୍ୟନ୍ତ କାମ କରୁଛନ୍ତି କରୁଛନ୍ତି ଆଜ୍ଞା ବର୍ଷା କେତେ ସମୟ ପର୍ଯ୍ୟନ୍ତ ହେଲା ଆସୁଛି ବର୍ଷା ହେଲାଣି ତାର 26 ଘଣ୍ଟା ହେଲାଣି ରାତିରୁ ଚାଲିଛି ରାତିରୁ ଚାଲିଛି ଏପର୍ଯ୍ୟନ୍ତ ଆଉ ଆପଣଙ୍କ ଘର ଖାଲି ପାଣି ପଡ଼ିଛି ନା ଆଉ ସମସ୍ତଙ୍କ ଆଗରେ ପାଣି ପଶିଛି ସମସ୍ତ ଘରେ ପାଣି ପଶୁଛି କେତେ ଲୋକଙ୍କର ପଶି ନାହିଁ ହଁ ହଁ ଚାଲିଛି ଆଉ ହେଲେ ଆପଣ ଏବେ କ'ଣ କରିବାକୁ ଚାହୁଁଛନ୍ତି ଏବେ ଯାଇକି ବାରିକାନରେ ସେ ପାଣି ଟିକେ ଅଡ଼େଇ ଦେବି ସେ ସାଇଡ଼୍ କରିଦେଇ ବାରିକାନ ସବୁ ଆମ ଘରେ ପାଣି ପଡ଼ିଲାଣି ଆଚ୍ଛା ଆଚ୍ଛା ହଁ ଆପଣ ଦେଖୁଛନ୍ତି ଏ ଭାଇମାନେ କେତେ ବ୍ୟସ୍ତ ଅବସ୍ଥାରେ ଏ ପାଣି ପୁରା ସଫା କରୁଛନ୍ତି ଯେପରିକି ଡ୍ୟାମ୍ର ପାଣି ଯେପରି ନିଷ୍କାସିତ ଭାବରେ ଡ୍ୟାମ୍ ଭାଗକୁ ବିଲ ପାଣିକୁ ପଳେଇଯିବ ଆଉ ଯେପରି ସେ ଘରଠାରୁ ସେମାନେ ଯେପରି ଉଦ୍ଧାର ପ୍ରାପ୍ତ ହେବେ ଆଉ ସେମାନେ ଘର ସଫା କରିବା ପାଇଁ ଚାହୁଁଛନ୍ତି କୁଆଡ଼େ ଆପଣମାନେ ଦେଖୁଛନ୍ତି ଘରର ବାରିପଟେ ମଧ୍ୟ ପାଣି ଚାଲିଛି ଆଉ ଏ ଭାଇ ମଧ୍ୟ ଏପଟେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଟିକେ କୁହନ୍ତୁ ମାନେ ଟିକେ କୁହ ଟିକେ ଆଉ କ'ଣ କରିବା ବେଶୀ ବ୍ୟବସ୍ଥା ହେବାରୁ ତ ଆମେ ଘର ଦୁଆର ପାଣି ପଡ଼ିଲା ସେଥିପାଇଁ କାମ ଦାମ କରୁଛୁ ଆଉ ପାଣି ରକ୍ଷା ପାଇବା ପାଇଁ ଆଉ ଆପଣ କ'ଣ ବନ୍ଧୁମାନେ ଦେଖୁଛନ୍ତି ଘର ଭିତରେ ପର୍ଯ୍ୟନ୍ତ ପାଣି ପଡ଼ିକି ଜମିକି ଅଛି ଆଉ ଏହି ପରିବାର ନିମନ୍ତେ ତ ବହୁତ ଅସୁବିଧା କାରଣ ମଧ୍ୟ ହୋଇପାରିଅଛି ଆଉ ଏମାନଙ୍କର କିଛି ବ୍ୟବସ୍ଥା ଯଦି ସରକାରଙ୍କ ଉପରେ ଯଦି ଆସିପାରେ ତ ଭଲ ହୁଅନ୍ତା ଆଉ ଲୋକମାନେ ଯେପରି ଏ ପାଣିରୁ ଫ୍ଲୁଡ଼ରୁ ରକ୍ଷା ପାଇପାରିବେ ସମସ୍ତ ଘର ଚାରିପଟ ପର୍ଯ୍ୟନ୍ତ ଖାଲି ପାଣି ଘେରା ରହିଅଛି ଆଉ ଏପରି ଅନେକ ଭାଇମାନଙ୍କର ମଧ୍ୟ ତାଙ୍କର ରୋଷେଇ ଘର ମଧ୍ୟ ଭାଙ୍ଗିବା ଅବସ୍ଥାରେ ତ ଅଛି ମଧ୍ୟ ସେମାନେ ମଧ୍ୟ କିଛି କରୁଛନ୍ତି